ଆଜି ମୁଁ ତିଆରି କରିବି ଆଳୁ ଆଉ ଅଟାର ଗୋଟେ ପିଠା। ଚାଲନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି ଆଳୁର ଗୋଟେ ପିଠା। ଆପଣ ଆଳୁ ପରଟା ଖାଇଛନ୍ତି, ଆଉ ଆଳୁ ପିଠା କେବେ ବି ଖାଇନଥିବେ। ଦେଖନ୍ତୁ, ଆଳୁକୁ ଏମିତି ଧୋଇକି ଭଲ ଭାବରେ ତାକୁ ଏମିତି ଭଲ ଭାବରେ ଛୋଟ ଛୋଟ କରି ନେଇଛି। ଦେଖନ୍ତୁ, ଏମିତି ହିଁ ଭଲ ଭାବରେ ତାକୁ କାଟି ନେବେ। ନେଇଛି ମୁଁ 4ଟା ଆଳୁ ନେଇଛି, ଛୋଟ ଛୋଟ ମିଡ଼ିଲ୍ ସାଇଜ୍। ଆଉ ତା ପାଇଁ ଆବଶ୍ୟକ ଉପକରଣ, ଏଠି ମୁଁ ଲୁଣ ନେଇଛି 2 ଟେବୁଲ୍ ସ୍ପୁନ୍, ଆଉ ଅଟା ନେଇଛି 2 କପ୍, ଆଉ ତା ପାଇଁ ଲଙ୍କା ଗୁଣ୍ଡ ନେଇଛି, ଆଉ ନେଇଛି ଏଠି କଞ୍ଚା ଲଙ୍କା କାଟିକି ଏମିତି ଭଲ ଭାବରେ ଏମିତି ଗୁଣ୍ଡ କରି ରଖି ତାକୁ ପକେଇବି 2ଟା। ଆଉ ଏଠି ନେଇଛି ଆଜୁଆନ ନେଇଛି 2 ଟେବୁଲ୍ ସ୍ପୁନ୍, ଏଠି ଜିରା ଗୁଣ୍ଡ, ଆଉ ଏଠି ନେଇଛି ଗୋଲମରିଚକୁ ତାକୁ ଗୁଣ୍ଡ କରି ରଖିଛି 4ଟା, ଆଉ ଏଠି ଲବଙ୍ଗ 4ଟା, ଆଉ ତା ପାଇଁ ୱାଟର 2 କପ୍, ଆଉ ରିଫାଇନ୍ ଅଏଲ୍। ମୁଁ ଏବେ ଗୋଟେ ବାଉନ୍ ନେଉଛି, ତାକୁ ଅଟା ଆଉ ଆଳୁ ତାକୁ ସବୁ ଗୋଳେଇକି, ମସଲା ଗୁଣ୍ଡ ଗୋଳେଇକି ଆମେ ଗୋଟେ ବ୍ୟାଟର୍ ବନେଇଦେବା। ତା ପୂର୍ବରୁ ମୁଁ ଏଠି ପ୍ୟାନ୍କୁ ଗରମ କରିନେଉଛି। ଦେଖନ୍ତୁ, ତାର ଭିତରେ ମୁଁ ଏଠି ଗୋଟେ ବ୍ୟାଟର୍ ତିଆରି କରିନେଉଛି। ଦେଖନ୍ତୁ, ଅଟା ଆଳୁ ଦେଖନ୍ତୁ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ମୁଁ ଏ ଯେଉଁ ମସଲା ଗୁଣ୍ଡ ସବୁ ପକେଇ ନେଉଛି, ଏଠି 1 ସ୍ପୁନ୍ ଲୁଣ, ଆଉ ଆପଣ ପିଲାମାନଙ୍କ ପାଇଁ ଯଦି ତିଆରି କରିବେ ତାପରେ 1/2 ସ୍ପୁନ୍ ନେଇପାରନ୍ତି ଲଙ୍କା ଗୁଣ୍ଡ। ମୁଁ ଏଠି 1 ସ୍ପୁନ୍ ନେଇଛି ଲଙ୍କା ଗୁଣ୍ଡ। ଜୁଆଣି ନେଇଛି 1 ସ୍ପୁନ୍, ଆଉ ଜିରା ଗୁଣ୍ଡ ନେଇଛି 1 ସ୍ପୁନ୍। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏଠି ଗୋଲମରିଚ ଯେଉଁ ଗୁଣ୍ଡ ରଖିଥିଲି ତାକୁ ପକେଇ ନେଉଛି, ଆଉ ଏଠି ଲବଙ୍ଗ 4ଟା ପକେଇ ନେଉଛି, କଞ୍ଚା ଲଙ୍କା ପକେଇ ନେଉଛି। ଭଲ ଭାବରେ ଏମିତି ଗୋଳେଇ ନେବେ। ଦେଖନ୍ତୁ, ବ୍ୟାଟର୍କୁ ଏମିତି ପ୍ରସ୍ତୁତ କରିନେବେ ଯେମିତି ଆପଣ ଭଲ ଭାବରେ ତାକୁ ଗୋଳେଇ ପାରିବେ। ଦେଖନ୍ତୁ, ଆମର ଏମିତି ବ୍ୟାଟର୍ ତାକୁ କିଛି ସମୟ ଏମିତି ଛାଡ଼ିଦେବେ। ଦେଖନ୍ତୁ, ବ୍ୟାଟର୍ ଆମର ପ୍ରସ୍ତୁତ ହୋଇଯାଇଛି, ଆଉ ଏଠି ପ୍ୟାନ୍ ବି ଆମର ଗରମ ହୋଇଗଲାଣି। ଏବେ ମୁଁ ପକାଉଛି। ଦେଖନ୍ତୁ, ଏଠି ମୁଁ ପକେଇଦେଲିନି, ମୁଁ ଆଧିରେ ତେଲ କିଛି ବି ପକେଇନି। ତାକୁ ଆପଣ ଏମିତି 2 ମିନିଟ୍ ପାଇଁ ତାକୁ ଏମିତି ଘୋଡ଼େଇ ନେବେ, ଆଉ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ। ଦେଖନ୍ତୁ, ହେଇ ଆସିଲାଣି, କ'ଣ ଦେଖିନେବା ଆମେ, ଆଉ ଟିକେ ହେବ। ତାପରେ ମୁଁ ଏଥିରେ ତେଲ ପକେଇ ନେଉଛି। ଆପଣ 2 ଚାମଚ କିମ୍ବା 3 ଚାମଚ ତେଲ ଭଲ ଭାବରେ ଏଥିରେ ଦେବେ। ତେଲ ଆଧାରେ ଦେଲେ ବି, ଅଧିକ ଦେଲେ ବି କ୍ରିସ୍ପି ଲାଗିବ, କାହିଁକି ନା ତେଲ ଦେଲେ ବି ଏଥିରେ ତେଲ ଅଧିକ ଟାଣିବନି, ଏମିତି ଭଲ ଭାବରେ ତେଲ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ନେଉଛି କିଛି ସମୟ ପାଇଁ। ଦେଖନ୍ତୁ, ଆପଣ ଧୀରେ ଧୀରେ କରିକି ଭଲ ଭାବରେ ତାକୁ ଏମିତି ଉଠେଇ ନେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ଆଳୁ ପିଠା। ତାପରେ ଆଉ ଥରେ ଏମିତି ତାକୁ 2 ମିନିଟ୍ ଘୋଡ଼େଇ ନେବେ। ଦେଖନ୍ତୁ, ଏକ ଉଠେଇ ନେବା। ଦେଖନ୍ତୁ, ଆପଣ ଟିକେ ଆଳୁ ହେଇଛି କି ନାହିଁ ଏମିତି ଦେଖିପାରିବେ, ଚେକ୍ କରିପାରିବେ।
ଆମର ସିଝି ଯାଇଛି ଆଳୁ, ତାକୁ 2 ମିନିଟ୍ ହେଲା ପରେ 5 ମିନିଟ୍ ହେଲା ପରେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ ବହୁତ ହିଁ କେମିତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆଉ ଗୋଟେ ମୁଁ ଏଠି ବ୍ୟାଟର ତିଆରି କରିନେଉଛି ପିଠା। ଦେଖନ୍ତୁ ଲୋ ଫ୍ଲେମ୍ରେ ତାକୁ 2 ମିନିଟ୍ ପାଇଁ ଆପଣ ଛାଡ଼ିଦେବେ। ଦେଖନ୍ତୁ ଏମିତି ଉଠିଯାଉଛି, ଆଉ ଫାର୍ଷ୍ଟ ଟାଇମ୍ କଲେ ଉଠିବନି, କିନ୍ତୁ ସେକେଣ୍ଡ ଟାଇମ୍ ଉଠିଯିବ। ତାପରେ ଆପଣ ଏମିତି ତେଲ ପକେଇ ନେବେ। ଆମର ଏଠି ଆଳୁ ପିଠା ପ୍ରସ୍ତୁତ ହେଇଗଲା। ତାକୁ ଟମାଟୋ ଚଟଣି କିମ୍ବା ଆଚାର ସସ୍ରେ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣ ପିଲାମାନଙ୍କୁ ବି ଦେଇପାରିବେ, ଆଉ ବହୁତ ହିଁ ଟେଷ୍ଟ ଲାଗିବ। ଘରେ ବନେଇ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ନମସ୍କାର।